સ્વામીનાથ ગવેષણા પ્રતિષ્ઠા એવું ઓડિશા સરકારકુ ધન્યવાદ જણાવું છું જે સેવાને આમકુ બહુ સાહાય્ય કલે એ રવિ ફસલ પાઇ બીરી ચાષ કરવા પાઇ જેથી આમકુ બુઝેલે સાહાય્ય કલે સેમાનકુ બહુ બહુ ધન્યવાદ જાદ્વારા આમે એબે દુઇ પૈસા ઇનકમ કરી પારુછું। ମୋ ନାଁ ରଶ୍ମିତା ଗୁଡ଼ିଆ, ମୋ ଗାଁ ନାଁ କନିଙ୍ଗି, ମୁଁ ପ୍ଲସ୍ ଥ୍ରୀ ଗ୍ରାଜୁଏସନ୍ ଷ୍ଟଡି କରୁଛି। ଆମେ ହେଉଛି ମାନେ ଡିଡ଼ା ଆଦିବାସୀ ଲୋକ, ତ ଆମର ପଇସା ପ୍ରୋବ୍ଲେମ୍ ହେବା ଯୋଗୁଁ ଆମେ ଚାଷ କରିବାକୁ ମାନେ ଆମେ ଭାବିଲୁ। ଆମେ ଆଗରୁ ବର୍ଷା ଟାଇମ୍ରେ ଧାନ ଚାଷ କରୁଥିଲୁ, ତ ପାଣି ଅସୁବିଧା ଯୋଗୁଁ ଆମେ କିଛି କରିପାରୁନଥିଲୁ, ପଡ଼ିଆ ଯୋଗୁଁ କାଲି ପଡ଼ୁଥିଲା। ସ୍ୱାମୀନାଥ ଗବେଷଣା ପ୍ରତିଷ୍ଠା ବୋଲି ମାନେ ଥିଲା ସେଇଟା, ତ ସେଇଠିର ସାର୍ମାନେ ଆସିକି ବୁଝେଇଲେ, ଆମେ ବି ଯାଇଥିଲୁ ବୁଝିବା ପାଇଁ, ତାପରେ ଯାହା ଯେତିକି ମିଟିଂରେ ବୁଝେଇଲେ ଯେ ଗୋଟେ ମାନେ ବିରି ଚାଷ କଲେ କ'ଣ ହେବ, ରବି ଚାଷ କଲେ କ'ଣ ହେବ, ତାପରେ ବୁଝେଇଲେ ସାର୍ମାନେ ଯେତିକି ସେଇଟା ଚାଷ କଲେ ସୁବିଧା ହେବ, ତ ବୁଝିବାରୁ ମୁଁ ଗାଁ ଲୋକମାନଙ୍କୁ ବୁଝେଇଲି ଏବଂ ମୋ ଗାଁ ଲୋକମାନଙ୍କୁ ମୋ ବାପା ମାଆମାନଙ୍କୁ ବୁଝେଇଲାରୁ ସେମାନେ ଏବେ ଚାଷ କରୁଛନ୍ତି, ରବି ଚାଷ ମାନେ ବିରି ଯେତିକି କରୁଛୁ ବି ସେଯାକ ଚାଷ କରିବା ଦ୍ୱାରା ଆମର ଟିକେ ପଇସା ପତ୍ର ସୁବିଧା ହେଉଛି, ଯାହା ଯେତିକି ଆମେ ଚଳିପାରୁଛୁ। ମୋର ଝିଅ ମନ କେତେଟା ଝିଅ ମନ ପାଠ ପଢ଼ି ଦେ କହନ୍ତି, ମିଟିଂ ଗାଁ ଗାଁ କହନ୍ତି ମିଟିଂ କି ତେନେ କେସରେ ବଡ଼ ବଡ଼ ଅଫିସ ଲଗ ମିଟିଂ ଯାଇକରି ସେ ଝିଅ ମନ ଆଣି ଆମକେ ବାତାଇଲା, ଏ କଲଦ ଗାଁ ମଣ୍ଡିଆ ବେଶୀ ଏଇଟା ବୁଣି ଦେ ଆକା ସେଇଟା ଟିକେ ଟିକେ ଅଲପ ଏ ବାଟେ ବାଟକେ ଉଠି ଆଇଲୁ। ଆମ ଭାଇ ଭଉଣୀମାନଙ୍କୁ ବି ମୁଁ କହୁଛି, ଅନୁରୋଧ କରୁଛି ଆପଣମାନେ ବି ସମସ୍ତେ ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦୁଇ ପଇସା ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଚାକିରି କେବଳ ଆମ ପାଇଁ ଚାକିରି ସବୁବେଳେ କରିହେବନି କି, ଆମେ ଚାକିରି ପାଇଁ ଆଶା କରିବାନି ପାଠ ପଢ଼ିକି, ଚାଷ ମଧ୍ୟ ଆମେ କରିବା ଯାହାଦ୍ୱାରା ଆମର ସୁବିଧା ହେବ ଏବଂ ଆମେ ପଇସା ରୋଜଗାର କରିପାରିବା।